ଆଜି ଯୋଉ ପ୍ରସ୍ତାବଟି ଦେଇଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯୋଉଟା ଦେଇଛନ୍ତି ଯେ ଆପଣଙ୍କର ଗ୍ରାମାଞ୍ଚଳ ଭିତରେ ଆପଣଙ୍କର ଭିଲେଜ ଲେବୁଲ କୋଭିଡ କ୍ରାଇସିସ ମ୍ୟାନେଜମେଣ୍ଟ କମିଟିଜ ଗଠନ ହଉ, ଏ କଥା କେବଳ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉଟା କହିଛନ୍ତି, ଏ କଥା ବହୁ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ହିଁ ଗୋଟେ ଉଠିଥିଲା, ସେ କଥା ରାଜ୍ୟ ସରକାର ଶୁଣି ନଥିଲେ, କିନ୍ତୁ ଅନ୍ତତଃ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥା ଏଇ ପରାମର୍ଶଟି ଦେଇଛନ୍ତି, ଆଶା କରିବା ଯେ ରାଜ୍ୟ ସରକାର ସେ ତାଙ୍କର ପରାମର୍ଶଟାକୁ ଗ୍ରହଣ କରିବେ।